1978 ସ୍କୁଲ ଡ୍ରେସ୍ ଟାଇ ଭିଡ଼ି କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲ ଚାଲିଲେ ଲାଲ ଲିଙ୍ଗ ଥରା। ଆପଣ ଭାବୁଥିବେ ଯେଉଁ ବୟସରେ ନାତି ନାତୁଣୀକୁ ସ୍କୁଲକୁ ପଠାଇବା କଥା ସେ ବୟସରେ ଲାଲ ଲିଙ୍ଗ ଥରା ସ୍କୁଲ ଯାଉଛନ୍ତି। ହଁ ଆଜ୍ଞା, ସେ ସ୍କୁଲ ଯାଉଛନ୍ତି କାହିଁକିନା ଲାଲଙ୍କୁ ଇଂରାଜୀରେ ଦରଖାସ୍ତ ଲେଖିବାର ଅଛି ଆଉ ଟିଭିରେ ଇଂରାଜୀ ଭାଷାରେ ପଢ଼ାଯାଉଥିବା ନ୍ୟୁଜ୍ ବୁଝିବାର ଅଛି। ସେଇଥିପାଇଁ ସେ ସ୍କୁଲରେ ଆଡମିସନ ନେଇଛନ୍ତି। ଲାଲ ଶ୍ରେଣୀ ନବମରେ ନାମ ଲେଖାଇଛନ୍ତି। ପ୍ରତ୍ୟେକ ଦିନ ବହି ବସ୍ତାନି ଧରି 3 କିଲୋମିଟର ପାଦରେ ଚାଲି ଚାଲି ଯାଇ ପହଞ୍ଚନ୍ତି ସ୍କୁଲରେ। ମିଜୋରାମର ମିଆଁମାର ବର୍ଡରର ଚମ୍ପାଇ ଜିଲ୍ଲାରେ ଜନ୍ମ ହୋଇଥିଲେ ଲାଲ ଲିଙ୍ଗଥାରା। କମ୍ ବୟସରୁ ବାପାଙ୍କୁ ହରାଇଥିଲେ ଲାଲ। ପରିବାର ଚଳାଇବା ପାଇଁ ମାଙ୍କୁ କାମରେ ସାହାଯ୍ୟ କଲେ, ବିଲକୁ ଯାଇ ଚାଷବାସ କଲେ ମାଙ୍କ ସହ। ଅସହାୟତା ଦାରିଦ୍ରତା କାରଣରୁ ପାଠ ପଢ଼ିପାରିଲେନି ଲାଲ, କିନ୍ତୁ ଅନେକ ସମସ୍ୟା ମଧ୍ୟରେ ଯେତେବେଳେ ବି ଟିକେ ସମୟ ମିଳେ ବହି ଧରି ବସି ପଡ଼ନ୍ତି। କଷ୍ଟେ ମଷ୍ଟେ ଅଷ୍ଟମ ଶ୍ରେଣୀ ଯାଏ ଯାଇଥିଲେ। ତାପରେ ପାଠପଢ଼ାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ହେଲେ ବର୍ତ୍ତମାନ ଲାଲଙ୍କୁ 78 ବର୍ଷ ବୟସ। ଏ ବୟସରେ ସ୍କୁଲରେ ପହଞ୍ଚି ନବମ ଶ୍ରେଣୀରେ ନାମ ଲେଖାଇବାକୁ ଆବେଦନ କଲେ। 78 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଦେଖି ବିଦ୍ୟାଳୟ ପ୍ରଶାସନ ମଧ୍ୟ ଆଶ୍ଚର୍ଯ୍ୟ, କିନ୍ତୁ ତାଙ୍କ ପାଠପଢ଼ାରେ ଇଚ୍ଛାଶକ୍ତି ଦେଖି ସ୍କୁଲ ପ୍ରଶାସନ ତରଫରୁ ଲାଲଙ୍କୁ ସ୍କୁଲ ଡ୍ରେସ୍ ଜୋତା ବହି ଦିଆଯାଇଥିଲା। ଏ ବୟସରେ ଶାରୀରିକ ମାନସିକ ସ୍ତରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜକୁ ଦୁର୍ବଳ ମନେ କରିଥାନ୍ତି, କିନ୍ତୁ ଲାଲ ଲିଙ୍ଗଥାରା ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି। ଏବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଲାଲ। ପାଠ ପଢ଼ାରେ ବୟସରେ କିଛି ତାରତମ୍ୟ ନଥାଏ, ଏହା ପ୍ରମାଣିତ କରିଛନ୍ତି ଲାଲ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।